ମାଉସୀ, ସରକାରୀ ଯୋଜନା ସବୁ କ'ଣ କ'ଣ ତମ ପାଖରେ କେତେ ପହଞ୍ଚି ପାରୁଛି? କିଛି ପହଞ୍ଚିନି ଆମ ପାଖରେ, ଦେଖୁଛ ପା ଆମ ଅବସ୍ଥା କେମିତି, ଲୁଗା ଖଣ୍ଡେ ଏବେ ନାହିଁ ପିନ୍ଧିବାକୁ, ଆଉ କ'ଣ ଦବ ଆମକୁ ସରକାର କହିବଟି ତମେ, ପିଲା ଛୁଆ ଯେମିତି ହଇରାଣ ଆମେ ବି ସେମିତି ହଇରାଣ, ଆଉ କେଉଁଠି ସରକାର ଆମକୁ କ'ଣ ଦଉଛି ଯେ ଆମେ କ'ଣ କରିବୁ, ଏମିତି ବଙ୍ଗା କୁଡ଼ିଆରେ ପଡ଼ିକିରି ରହିଛୁ ପାଲ ଫାଲ ଗୋଡ଼େଇକିରି, ଆଉ କେଉଁଠି ଆମକୁ ସରକାର ଦଉଛନ୍ତି କହିବଟି, କେଉଁ ସରକାର ଆମ କଥା ବୁଝୁନାହାନ୍ତି କି? ଯାହା ସେ ସାଇବାବା ଆମ କଥା ଟିକେ ବୁଝୁଛି, ନହେଲେ ନାହିଁ, କେଉଁ ସରକାର ଆମ କଥା ବୁଝିବାର ନାହିଁ କି? ଆମ ପିଲା ଛୁଆକୁ ଦେଖୁନା, କିଏ ନଙ୍ଗଳାରେ ବୁଲୁଛି ତ କିଏ ପ୍ୟାଣ୍ଟ ପିନ୍ଧିଛି ଚିରା ପ୍ୟାଣ୍ଟ, ଆଉ କେଉଁ ସରକାର ଆମ କଥା ବୁଝୁଛନ୍ତି ଯେ ବାତ୍ୟା ସେମିତି ହେଲା ଯେ କମ୍ ହଇରାଣରେ ରହିଲେ ଏଇଠି ପଡ଼ିକିରି, ସେ ପଙ୍କ କାଦୁଅରେ ଆସିକିରି ରହିଲେ ଆସିକିରି, ଆଉ କେଉଁ ସରକାର ଆମକୁ ବୁଝିଲା ଆମ କଥା କହିବ? ଭୋଟ୍ ଆସୁଛି, ଭୋଟ୍ ଆସୁଛି, ଭୋଟ୍ ଆଲାସକୁ ନେଇକିରି ଯାଉଛନ୍ତି, ଆଉ ବୁଝିବାର କିଛି ନାହିଁ, ଭୋଟ୍ ଆଲାସକୁ ଦଶ ଦଶ ଥର ଆସିବା ଆମେ ସାଇକି ଦୌଡ଼ିବେ, ମୋର ଏବେ କିଛି ନାହିଁ ଯେ ପୁଅ ଝିଅ ନାହିଁ, ଗୋଟିଏ ପୁଅ ହେଇଥିଲା ସିଏ ଏବେ ମାଡ଼ ଖାଇଗଲା, ଦିଦି ମୋର କେତେ କଷ୍ଟରେ ସେ ପୁଅକୁ ଜନ୍ମ କରିଦେଲି, ସେ ପୁଅ ଏବେ ମୋର ମାଡ଼ ଖାଇଗଲା, ସେଇ କଷ୍ଟରେ ଆମେ ବୁଢ଼ା ବୁଢ଼ୀ ବସୁଛୁ। ଭତ୍ତା କି କ'ଣ ପାଉଛ? କିଛି ନାହିଁ, ବର୍ତ୍ତା ଫର୍ତ୍ତା କିଛି ଆମର ହେବାରନି, ସରକାର ଆମ କଥା କ'ଣଟା ଆଉ ଏଥିରେ ବୁଝୁଛନ୍ତି କହିବଟି, ସେଇ ଗୋଟିଏ ପୁଅ କନେଇକିରି ତେଲି ପେଟ ସିଜିରେ ଖେଇକିରି ପୁଅ ଜନ୍ମ ହେଇଥିଲା, 8-9 ବର୍ଷରେ ହେଇଥିଲା ପୁଅ ମଲା, ବୁଢ଼ା ବୁଢ଼ୀ ବହୁତ କଷ୍ଟରେ ଆମେ ଚଳୁଛୁ, କେଉଁ ବର୍ତ୍ତା ଆମକୁ ସରକାର କରୁଛି କହିବଟି? ଦିଦି ପେଟରେ ନିଆଁ ଲାଗିଯାଉଛି, 8-9 ବର୍ଷର ପୁଅ, ଜ୍ୱର ନାହିଁ, ରୋଗ ନାହିଁ, ଡାକ୍ତରଖାନା ଏବେ ଯାଇପାରିଲା ନାହିଁ, ସେଇ ଚିନ୍ତା ଖାଇଯାଉଛି ମୋତେ ସଦାବେଳେ। ମାଉସୀଙ୍କର ଅସରନ୍ତି ଲୁହ, ଗୋଟିଏ ପଟେ ପୁଅ ଚାଲିଯାଇଛି, ଅନ୍ୟପଟେ ଫନିରେ ଘର ଉଜୁଡ଼ି ଯାଇଛି, କେଉଁ ଦୁଃଖକୁ ନେଇ ସେ ଆଗକୁ ବଢ଼ିବେ ତାକୁ ନେଇ ଏବେ ଚିନ୍ତାରେ ସେ। ସତରେ ମୋତେ ମାଉସୀଙ୍କୁ ଦେଖିଲେ ଲାଗୁଛି ସରକାରୀ ଯୋଜନା ପହଞ୍ଚି ପାରିବନି ଏମାନଙ୍କ ପାଖରେ, ଆଉ ଏମିତି ସେମାନେ କାନ୍ଦି କାନ୍ଦି ବୋଧେ କେଉଁଦିନ ଜୀବନ ବି ହରାଇଦେବେ।